କଟକ ଜିଲ୍ଲା ସାଲେପୁର ବ୍ଲକର ଭାରତୀୟ ଜନତା ପାର୍ଟି ରାମେଶ୍ୱର ମଣ୍ଡଳ ସୌରୀ ଗ୍ରାମ ପଞ୍ଚାୟତଠାରେ ମହାମହିମ ରାଷ୍ଟ୍ରପତିଙ୍କୁ କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ଆପତ୍ତିଜନକ ଭାଷା ପାଇଁ ଆଜି ଏଠାରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କଟକ ଜିଲ୍ଲା ପ୍ରତିନିଧି ତାପସ ଜେନା, ରାମେଶ୍ୱର ମଣ୍ଡଳ ସଭାପତି ସଙ୍ଗୀତା ଜେନା, ରାଇସୁଙ୍ଗଡ଼ା ମଣ୍ଡଳ ସଭାପତି ରମେଶ ନାୟକ, ସୌରୀ ଗ୍ରାମ ପଞ୍ଚାୟତ ସଭାପତି ଗଗନ ବିହାରୀ ବେହେରା ସମେତ ବହୁ ବୁଥ୍ ସଭାପତି ମଧ୍ୟ ଉପସ୍ଥିତ ଥିଲେ। କଟକ ଜଗତପୁରରୁ ସୈୟଦ ମୁଜିବୁଲ୍ଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର। କ'ଣ କରୁଛନ୍ତି, କ'ଣ ପାଇଁ କରୁଛନ୍ତି ଆଉ ପରିଚୟ ଦେଇ କହିବେ। ମୋ ନାଁ ତାପସ ଜେନା। ଆକ୍ଚୁଆଲି କାଲି ସାଂସଦ ଯେଉଁ ରାହୁଲ ଗାନ୍ଧୀ ଏବଂ ତାଙ୍କର ମା ସୋନିଆ ଗାନ୍ଧୀ ଦୁଇ ଜଣ ଯାକ ସାଂସଦ ଲୋକସଭା କ୍ଷେତ୍ରରେ ଯେତେବେଳେ ଚାଲିଥିଲା, ରାଷ୍ଟ୍ରପତି ତାଙ୍କର ବର୍ଷର ପ୍ରଥମ ଅଭିଭାଷଣ ଦିଅନ୍ତି ବଜେଟ୍କୁ ନେଇ, ବଜେଟ୍କୁ ଦେଲା ପରେ ତାଙ୍କୁ ଗରିବ ଓ ଦଳିତ ଯେଉଁ ମହିଳା ବୋଲି, ତାଙ୍କୁ ପୁଅର ଲେଡ଼ି ବୋଲି କହିକି ତାଙ୍କୁ ଅସମ୍ମାନ କରାଗଲା ଏବଂ ତାକୁ ରାହୁଲ ଗାନ୍ଧୀ ସମର୍ଥନ କଲେ ଆଉ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ସମର୍ଥନ କଲେ। ତେଣୁକରି ଆମେ ଓଡ଼ିଶାବାସୀ ତରଫରୁ ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ, କାହିଁକିନା ଯେତେବେଳେ ରାଷ୍ଟ୍ରପତି ଆମ ଓଡ଼ିଶାର ଜଣେ, ଓଡ଼ିଶା ଜଣେ ଆମର ଆଦିବାସୀ ଝିଅ, ତେଣୁକରି ନରେନ୍ଦ୍ର ମୋଦି ଯେତେବେଳେ ତାଙ୍କୁ ଦେଇଛନ୍ତି, ଆମ ଓଡ଼ିଶାକୁ ପ୍ରାଧିକାର ଦେଇଥିଲେ ଯେତେବେଳେ ରାଷ୍ଟ୍ରପତି କରିବା ପାଇଁ, ତେଣୁକରି ସେଥିପାଇଁ ଆମ ଓଡ଼ିଶାର ଗର୍ବ ଥିଲା। ତେଣୁକରି ତାଙ୍କୁ ସେମାନେ କଂଗ୍ରେସ ପାର୍ଟି ତରଫରୁ ତାଙ୍କୁ ବିରୋଧ କରିଛନ୍ତି। ତେଣୁକରି ସେଥିପାଇଁ ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ ଯେ କି ଆମ ଓଡ଼ିଶାକୁ ଅପମାନ, ରାଷ୍ଟ୍ରପତିକୁ ଅପମାନ କରାଯାଇନି, ଏଇଟା ଆମ ଓଡ଼ିଶାକୁ ଅପମାନ କରାଯାଇଛି। ତେଣୁ ଆମେ ତାଙ୍କୁ ଘୋର ନିନ୍ଦା କରୁଛୁ। ଗ୍ରହଣ କରିଛନ୍ତି, ଯାହାଫଳରେ କି ମହାମହିମ ରାଷ୍ଟ୍ରପତିଙ୍କର କେବଳ ପଦ ମର୍ଯ୍ୟାଦା ନଷ୍ଟ ହେଇନି, ସାରା ଭାରତରେ ସମସ୍ତଙ୍କ ଉପରେ ଗୋଟେ ପଦ, ମାନେ ସମସ୍ତଙ୍କର ଗୋଟେ ପଦ ମର୍ଯ୍ୟାଦା ନଷ୍ଟ ହେଇଛି, ଯେଉଁଥିପାଇଁ ସାରା ଭାରତର ଲୋକ ଏହାକୁ ବିରୋଧ କରୁଛନ୍ତି। ତେଣୁକରି ଆମେ ଆଜି ଭାରତୀୟ ଜନତା ପାର୍ଟି ସାଲେପୁର ତରଫରୁ, ଟାଙ୍ଗି ସାଲେପୁର ତରଫରୁ ସଉରି ହାଟ ପାଖରେ କୁଶପୁତ୍ତଳିକା, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଏଇ ଯେଉଁ ଭାଷା ସେ ଉଚ୍ଚାରଣ କରିଛନ୍ତି, ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆଗାମୀ ଦିନରେ ଏଭଳି ଭାରତର ସର୍ବପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତିଙ୍କୁ ଏଭଳି ଯେଉଁ ଖରାପ ବ୍ୟବହାର କରିଛନ୍ତି, ଯାହାଫଳରେ ଭାରତର ରାଷ୍ଟ୍ରପତି ହେଲେ ବି ଆମର ଓଡ଼ିଶାର ଝିଅ, ଜଣେ ଆଦିବାସୀ ଦଳିତ ପରିବାରର ଝିଅ, ଆମକୁ ଭାରତବାସୀଙ୍କୁ ଯେତିକି କଷ୍ଟ ଲାଗୁଛି, ଓଡ଼ିଶାବାସୀ ହିସାବରେ ଆମକୁ ଅଧିକା କଷ୍ଟ ଲାଗୁଛି। ତେଣୁ ଭାରତୀୟ ଜନତା ପାର୍ଟି ସାଲେପୁର ନିର୍ବାଚନ ମଣ୍ଡଳୀରୁ ଆମେ ଏହାକୁ ଘୋର ନିନ୍ଦା କରୁଛୁ।